ଆକ୍ସନ୍ ମୁଡ଼୍ରେ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡ଼ୁ। ମ୍ୟାଡ଼ାମ ତହସିଲଦାରଙ୍କ ରାତି ଅଧିଆ ଚଢ଼ାଉ, ପାଞ୍ଚ ଡମ୍ପରକୁ ଧରି ଥାନାରେ ଦେଲେ ଜିମା। ବିଶେଷ ସୂତ୍ରରୁ ଖବର ପାଇ ମ୍ୟାଡ଼ାମ ତହସିଲଦାର ଗତକାଲି ବିଳମ୍ବିତ ରାତିରେ ନୀଳଗିରି ସହରସ୍ଥିତ ଜେଲ୍ ରାସ୍ତାରେ ଚଢ଼ାଉ କରିଥିଲେ। ବିନା ପରମିଟ୍ରେ ବାଗୁଡ଼ିରୁ ଡମ୍ପର ଯୋଗେ ମିତ୍ରପୁରକୁ ବୋଲ୍ଡର ଚୋରାଚାଳନା ହେଉଥିବା ସୂଚନା ମିଳିଥିଲା। ଏଭଳି ଚଢ଼ାଉରେ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।